ବଞ୍ଚାଇ ଦେଲେ ବଡ଼ ଠାକୁର, ସେଦିନର ଆଦେଶ ଆଜି ଆଶୀର୍ବାଦ ହୋଇ ଆସିଲା କି? ସେଦିନ ମହାପ୍ରସାଦ ଖାଇ ମନ ବଦଳିଥିଲା, ସେଦିନର ଘଟଣା ଅପ୍ରତ୍ୟାଶିତ ଥିଲା ଆଉ ଏବେର ଅଲୌକିକ। ସେବେ ବି ପେନ୍ସିଲଭେନିଆ ଆଉ ଆଜି ବି ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବଞ୍ଚାଇ ଦେଲେ ସର୍ବଶକ୍ତିମାନ, ଏଭଳି ଚର୍ଚ୍ଚା କାହିଁକି? ଏଇଥିପାଇଁ ଫେରିଯିବାକୁ ହେବ 48 ବର୍ଷ ପଛକୁ। 1976 ମସିହାର କଥା, ଇସ୍କନ ପକ୍ଷରୁ ଆମେରିକାର ନ୍ୟୁୟର୍କ ସିଟିରେ ରଥଯାତ୍ରା ପାଇଁ ଚାଲିଥାଏ ପ୍ରସ୍ତୁତି। 5th Avenue ରଥଯାତ୍ରା ହେବ, କିନ୍ତୁ ରଥ ନିର୍ମାଣ ହେବ କେଉଁଠି? ସବୁଠି ନିରାଶା ଆଉ ନା। ଶେଷରେ ଖବର ମିଳିଲା ସେତେବେଳର 30 ବର୍ଷୀୟ ଟ୍ରମ୍ପ କିଣିଥିବା ଟ୍ରେନ୍ ୟାର୍ଡ ଉପରେ, ଯାହାକି ପ୍ରକୃଷ୍ଟ ସ୍ଥାନ ହୋଇପାରେ। ଶ୍ରଦ୍ଧାଳୁ ଏକ ବଡ଼ ବାସ୍କେଟରେ ମହାପ୍ରସାଦ ସହ ଟ୍ରମ୍ପଙ୍କୁ ଭେଟିବାକୁ ଯାଆନ୍ତି। ତାଙ୍କ ସେକ୍ରେଟେରୀ ଚେତାଇ ସାରିଥାନ୍ତି ସେ ମନା ହିଁ କରିବେ। ଶ୍ରଦ୍ଧାଳୁଙ୍କର ଉତ୍ତର ଥିଲା, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖ। ଭେଟିବାର 3 ଦିନ ପରେ ଟ୍ରମ୍ପଙ୍କ ସେକ୍ରେଟେରୀ ଡକାଇ ପଠାଇଲେ ଆଉ କହିଲେ, ଏହା କେମିତି ହେଲା ଓ କାହିଁକି ହେଲା ସେ ଜାଣନ୍ତିନି। ଆପଣ ଦେଇଥିବା ଚିଠି ପଢ଼ିବା ସହ ମହାପ୍ରସାଦକୁ ଖାଇଥିଲେ ଆଉ ସଙ୍ଗେ ସଙ୍ଗେ କହିଥିଲେ, ହଁ କାହିଁକି ନୁହେଁ, ବାସ୍ ଅନୁମତି ମିଳିଗଲା ଆଉ ମହାପ୍ରଭୁଙ୍କର ରଥଯାତ୍ରା ବି ହେଲା। ସାଧାରଣତଃ କୌଣସି ବି ବ୍ୟକ୍ତି ଯଦି ଭଗବାନଙ୍କର କିଛି ବି ସେବା କରିଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଭଗବାନ ତାଙ୍କୁ ସାହାଯ୍ୟ କରନ୍ତି। ଯେମିତି ଭଗବାନ ଭଗବତ ଗୀତାର 18 ଅଧ୍ୟାୟରେ କହୁଛନ୍ତି ଯେ ମଚିତ ସର୍ବଦୁର୍ଗାଣୀ ମତ୍ପ୍ରସାଦ ତରିଶ୍ୟସି ଅପିଚେତ ଅହଙ୍କାର ନା ସୃଶ୍ୟସି ବିରଶ୍ୟସି। ଦେଖନ୍ତୁ, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ବହୁତ ସାହାଯ୍ୟ କରିଥିଲେ, ତ ଏବେ ଟାଇମ୍ରେ ରଥଯାତ୍ରାର ସମୟ, ଆଉ ଆମେ ଜାଣିଛୁ ଜଗନ୍ନାଥ ମହାପ୍ରଭୁ ସବୁଠୁ ଅଧିକ କୃପାଳୁ, ତ ନିଶ୍ଚିତ ମାତ୍ରାରେ ସାଧାରଣତଃ ଗୁଳି ମାରିବା ଆଉ ବଞ୍ଚିଯିବା ବହୁତ ବଡ଼, ଏଠି ତ ଲାଗୁଛି ଭଗବାନଙ୍କର ବହୁତ ବଡ଼ କୃପା, କାରଣ ଏଇ ଟାଇପ୍ର ବିପଦରୁ ବଞ୍ଚିବା ସାଧାରଣତଃ ଏତେ ସହଜ ନୁହେଁ। ଭଗବାନଙ୍କର ଯେଉଁ ଇଚ୍ଛା, ଭଗବାନ ଯେଉଁଟା ଭଗବତ ଗୀତାରେ କହୁଛନ୍ତି ନା, ଯେଦା ଦେଦା ହି ଧର୍ମସ୍ୟ ଗ୍ଲାନିତ ଭଗବତୀ ଭାରତ, ଭଗବାନ ଯେଉଁ ଅବତାର ନିଅନ୍ତି ଆଉ ଏଇ ଅବତାର ନେଇକି ଭଗବାନ ଯେଉଁ ଶିକ୍ଷା ଆମ ସମସ୍ତଙ୍କ ପାଇଁ ଦିଅନ୍ତି, ତାକୁ ଯିଏ ପ୍ରଚାର କରନ୍ତି, ସେଇଟା ହିଁ ଭଗବାନଙ୍କ ପାଇଁ ସବୁଠାରୁ ବଡ଼ ଶିକ୍ଷା ବା ଭଗବାନଙ୍କର ସେବା। ତ ସେଇ କ୍ଷେତ୍ରରେ ସେ ଇସ୍କନକୁ ସେତେବେଳେ ବହୁତ ମାତ୍ରାରେ ସପୋର୍ଟ କରିଥିଲେ, ଆଉ ଯେଉଁଥିପାଇଁ କି ଆଜି ଆମେ ଫଳସ୍ୱରୂପ ଦେଖିପାରୁଛୁ, ହୁଏତ ଭଗବାନଙ୍କର କୃପା ହୋଇପାରେ ଯେ କି ସିଏ ଆଜି ସାମାନ୍ୟ ଆଘାତ ମାଧ୍ୟମରେ ନିଜକୁ ନିଜର ପ୍ରାଣ ରକ୍ଷା କରିପାରୁଛନ୍ତି। ଏ ଥିଲା 48 ବର୍ଷ ତଳର କଥା, ଆଉ ଆଜି ବି ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି, ସେତେବେଳେ ବଡ଼ ଅଘଟଣାରୁ ବର୍ତ୍ତିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡ଼ିଆରେ ଆଜି ସେହି ଦିନକୁ ମନେ ପକାଉଛନ୍ତି ଅନେକ ଶ୍ରଦ୍ଧାଳୁ, ଆଉ କହୁଛନ୍ତି ସବୁ ସେହି ଜଗନ୍ନାଥଙ୍କ ଇଚ୍ଛା। ଏହା କେବଳ ସଂଯୋଗ ନୁହେଁ, ଏହା ଲୀଳାମୟଙ୍କ ଲୀଳା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।